ढेंकानाल जिला कामाख्या नगर निर्वाचन मंडली सोगोर पंचायतर बाबा आखंडलमणि मंदिर परिसर रे विकास फाउंडेशन पक्षर मागणा स्वास्थ्य शिविर रे 700 रु अधिक रोगी स्वास्थ्य परीक्षा करा जायथिला। एहासो आवश्यक औषध मागणा रे जुगाई दिया जायछि। विकास फाउंडेशन पक्षर मागणा स्वास्थ्य सेवा शिविर रो आयोजन करा जायथिबारु केन्द्रमंत्री धर्मेन्द्र प्रधान और विकास फाउंडेशन अध्यक्षांकु धन्यवाद दैथिलि स्थानीय बासिंदा। ଏଠି ଗୋଟେ ବିରାଟ ସ୍ୱାସ୍ଥ୍ୟ ସେବା ଶିବିର ହୋଇଛି। ଆମର ସୋମରୁ ବଡ଼ ବଡ଼ ଡାକ୍ତରମାନେ ବିଭିନ୍ନ ବିଭାଗ ପ୍ରତ୍ୟେକ ବିଭାଗର ଡାକ୍ତର ମଧ୍ୟ ଆସିଛନ୍ତି ଏବଂ ଏଠି ମାଗଣାରେ ମଧ୍ୟ ଔଷଧ ରୋଗୀଙ୍କୁ ଦିଆଯିବ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଭିନ୍ନ ପରୀକ୍ଷା ପାଇଁ ଏମିତି ECG ଫିସିଜକୁ ମଧ୍ୟ କରାଯିବାର ଯୋଜନା ମଧ୍ୟ ଏବେ ହେଉଛି। ଇଏ ଆମ ଅଞ୍ଚଳ ପାଇଁ ଗୋଟେ ବରଦାନ ସ୍ୱରୂପ। ବିକାଶ ଫାଉଣ୍ଡେସନ ଏଇ ଯେଉଁଭଳିଆ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ବହୁତ ଦିନ ହେଲା ଚାଲି ଆସୁଛି। ଏଇଟା ଏହାର ପରାମର୍ଶଦାତା ହେଉଛନ୍ତି ଡକ୍ଟର ମୃଦୁଲା ଠାକୁର ପ୍ରଧାନ। ତାଙ୍କ ପରାମର୍ଶ କ୍ରମେ ସୋଗର ଗ୍ରାମରେ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁ ଜାଗାରେ ମାଗଣାରେ ସ୍ୱାସ୍ଥ୍ୟ ସେବା, ମାଗଣାରେ ଦେହ ପରୀକ୍ଷା, ମାଗଣାରେ ମେଡିସିନ୍ ଏଠି ଦିଆଯାଉଛି। ଆଉ ଏଠି ଲୋକମାନେ ବହୁତ ଉପକାର ପାଇକି ଯାଉଛନ୍ତି। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।